Good morning guys, welcome back to my channel। And ଆଜି ସକାଳୁ ସକାଳୁ ଆମେ ବ୍ଲଗ୍ଟି ଆରମ୍ଭ କରିବା ଗଛ ଦେଖାରୁ। ଶାଶୁ ଏଠି କାଜୁ ଗଛ ଲଗେଇଥିଲେ ମୋ ପାଇଁ। ମୁଁ ଦେଖିବାକୁ ଆସିଲି କି ନାହିଁ, ସକାଳୁ କାଜୁ ଗଛରେ ହେଇଛି କି ନାହିଁ। କିନ୍ତୁ ଦେଖନ୍ତୁ, କାଜୁ ଗଛରେ ପତ୍ର ବି ଆସିଯାଇଛି। ତାମାନେ ଗଛଟି ବଞ୍ଚିବ। ମାନେ ମୁଁ ଦେଖିଛି ଅଲଗା ଜାଗାରେ ମାନେ କାଜୁ ଗଛ ହେବାର, ବହୁତ ବଡ଼ ବଡ଼ ହେବାର, ପରନ୍ତୁ ଭଦ୍ରକରେ ହେବ କି ନାହିଁ, ଏ ମାଟିରେ କ'ଣ ହେବ ଜଣା ନାହିଁ। ପରନ୍ତୁ ଲଗେଇ ତ ଦେଇଛୁ, ଆଉ ଦେଖିବା କ'ଣ ହେଉଛି। ଗଛ ବଢ଼ିଗଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ପତ୍ର ଯେହେତୁ ବାହାରି ସାରିଲାଣି, ଗଛଟା ବଞ୍ଚିବ ନିହାତି, ପରନ୍ତୁ ମାଟିରେ ଲଗେଇ ସାରିଲା ପରେ ଦେଖାହେବ। ଆଉ ଶାଶୁ ବହୁତ କିଛି ଗଛ ଲଗେଇଛନ୍ତି, ତାଙ୍କ ଗଛ ଲଗେଇବାକୁ ବହୁତ ହି ପସନ୍ଦ। ବାସ୍, ଗଛ ଦେଖିବା ଏବେ ଏଇଠି ସରିଲା। ଚାଲନ୍ତୁ, ଆମେ ସକାଳର ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ରେଡ଼ି କରିଦେବା, କାହିଁକିନା କାଲି ହେଉଛି ମୋର ମାନେ ଉପାସ ଥିଲା। ମୁଁ ସୋମବାର ଉପାସ କରୁଛି ଆଉ ବହୁତ ଭୋକ ଲାଗିଲାଣି। ସକାଳୁ କ'ଣ କରିକି ଖାଇବି ବୋଲି କିଛି ମାନେ ମୁଣ୍ଡରେ ହିଁ ପଶିଲାନି। ଭାବିଲି ସକାଳୁ ଟିକେ ପଖାଳ ଖାଇଦେବି, କାରଣ ଏତେ ଏତେ ଖରା ହେଉଛି ଯେ ମାନେ ସକାଳୁ ପଖାଳ ଖାଇଲେ ଟିକେ ଶାନ୍ତି ଲାଗେ। କିନ୍ତୁ ପଖାଳ ଖାଇବା ପାଇଁ ଭଜା ବି ଭାଜିବାକୁ ପଡ଼ିବ। ମୁଁ କହିଲି, ନା, ଜଣଙ୍କ ପାଇଁ ମୁଁ ଭଜା ଭାଜିବି, ପୁଣି ସେମାନଙ୍କ ପାଇଁ ମୋତେ ଆଉ କିଛି କରିବାକୁ ପଡ଼ିବ। ତା ଅପେକ୍ଷା ମୁଁ କହିଲି, ନାହିଁ, ଅଳ୍ପ ଟିକେ ପିଠଉ ଥିଲା, ମୁଁ ସେଇଆକୁ ଇଟଲି କରିଦେବି। ଦେଖନ୍ତୁ, ମାନେ ପିଠଉ ବଞ୍ଚିଥିଲା, ମାନେ ଯେଉଁ ଚାଉଳ ବିରିର ଯେଉଁ ପିଠଉ, ଯେଉଁ ଆମେ କହନ୍ତି ଚକୁଳି ହେବା ପିଠଉ, ସେଇଟା ବଞ୍ଚିଥିଲା। ସେଇଥିରେ ମୁଁ ଏତେ ସୁନ୍ଦର ପିଠଉକୁ ମାନେ ଇଟଲି କରିଛି, ଆପଣ ଦେଖିଲେ ବି ଆପଣଙ୍କ ପାଟିରୁ ଲାଳ ବାହାରିବ। ଆପଣ ଆଗକୁ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ଟିକେ ମୋର କରିଦେବେ। କୁହନ୍ତି କି ଯେକୌଣସି ଯଦି ପାଣି ଫୁଟାଉଛନ୍ତି ତ ଖାଲି ଫୁଟେଇବେନି। ମୁଁ ଏତେ ଦୁଇଟା ମଞ୍ଜି ଥିଲା ପାଖରେ, ବୋଇତାଳୁ ମଞ୍ଜି, ତାକୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ଏତିକି ମାତ୍ର ପିଠଉ ବଞ୍ଚିଛି। ମୁଁ ତା ଦେହରେ ଟିକେ ଖାଲି ସୁଜି ମିଶାଇ ଦେଇଥିଲି ହେବନି ବୋଲି। ଆଉ ପିଠଉ ଯେତେବେଳେ ଆପଣ ଇଟଲି କରିବେ ନା, ସାଙ୍ଗେ ସାଙ୍ଗେ ଇନୋ ପକାଇବେ, ତାକୁ ଗୋଟେ ମିନିଟ୍ ରଖିବେ। ବେଶୀ ମିନିଟ୍ ରଖିବେନି କି ଅଧଘଣ୍ଟା ରଖିବେନି, ସେଇଟା ପିଠଉ ପୁରା ଖରାପ କରିଦେବ। ଆଉ ଯେତିକି ଇନୋ ବଞ୍ଚିଛି, ସେ ଆଉ କିଛି ଦରକାର ନାହିଁ, କାହିଁକି ନା ଇନୋଟା ହେଉଛି ଥରେ ଖୋଲିଦେଲା ପରେ ତାକୁ ଯଦି ବ୍ୟବହାର ନ କରିବେ, ସେ ନଷ୍ଟ ହେଇଯିବ। ତାକୁ ନେକ୍ସଟ ଥର ଯଦି ଆପଣ ପିଠଉରେ ବ୍ୟବହାର କରୁଛନ୍ତି କି ଯଦି ଆପଣଙ୍କର ଗ୍ୟାସ୍ ହେଇଛି ପିଉଛନ୍ତି ନା, ତାହେଲେ କିଛି ଲାଭ ବି କରିବନି। ତ ସେଇ ନାଇଁ ମୁଁ ଫୋପାଡ଼ି ଦେଲି। ଏବେ ଟିକେ ତେଲ ଟିକେ ଲଗେଇଦେବା। ତେଲ ତ ନୁହଁ, ମୁଁ ଏଠି ଘିଅ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ମାନେ ତେଲ ବି ବ୍ୟବହାର କରିବେ। ପୁରା ଡବେ ଘିଅ ମୁଁ ରଖିଛି ସାଇତି, ପରଟା କରିବି ବୋଲି। ଆଉ ମୋତେ ପରଟା ବହୁତ ପସନ୍ଦ। ଦେଖୁନ, ଏଠି ଆମର ମାନେ ପାଣି ବି ଗରମ ହେଇଗଲାଣି। ଇଟଲିଟା ଏତେ ସ୍ପଞ୍ଜ ହେବ, ଏତେ ହେଉଛି ନରମ ହେବ, ମାନେ ପୁରା ତୁଳା ଭଳିଆ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ତୁଳା ଭଳିଆ। ଦେଖନ୍ତୁ, ଦେଖିପାରିଲେ ଏବେ ପିଠଉଟା କେମିତି ହେଇଯାଇଛି? ଟିକେ ମାନେ ଉପରକୁ ଫଣ ଫଣିଆ ହେଇଯିବ, ଯେଉଁ କୁହନ୍ତି, ମାନେ ପିଓର ଓଡ଼ିଆ ଲାଙ୍ଗୁଏଜ ଯେଉଁ କୁହନ୍ତି ନା, ଫଣ ଫଣିଆ ହେଇଯିବ। ମାନେ ଉପରେ ଦେଖନ୍ତୁ, ଗାତ ଗାତ ଦେଖାହେଉଛି। ମାନେ ଏଇଭଳିଆ ଦେଖାହେବ ମାନେ ଆପଣ ଜାଣିପାରିବେ ଆପଣଙ୍କ ଇଟଲିଟା ପୁରା ପରଫେକ୍ଟ ହେଇକି ବାହାରିବ। ବାସ୍, ଆପଣ ଖାଲି ଗୋଟିଏ ଜିନିଷ ମନେ ରଖିବେ, ଆପଣ ଏଇଭଳିଆ ଯଦି ଇଟଲି କରୁଛନ୍ତି, ତାହେଲେ ପୁରା ଯେଉଁ ଇଟଲିର ଯେଉଁ ଛାଞ୍ଚ ଅଛି, ପୁରା ଫୁଲ୍ କଭର୍ କରିବେନି, ଟିକେ ନାକୁରୁ ଫାଙ୍କା ରଖିବେ, କାହିଁକିନା ସେ ଯେତେବେଳେ ଫୁଲିଯିବ ନା, ସେ ସେତିକି ଯେଉଁ ଫାଙ୍କାଟାକୁ ସିଏ ଆଡ଼ଜଷ୍ଟ କରିନେବ। ଦେଖିବା ଆମ ଇଟଲି କ'ଣ ହେବ କ'ଣ ନାହିଁ। ଏବେ ଚାଲନ୍ତୁ ଚଟଣିଟା ଦେଖିଦେବା। ଟମାଟୋ ଚଟଣି ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି, କାରଣ ଓଲଟେଇ ସାରିଲା ପରେ ସେ ପଛ ପଟଟା ବି ଯେମିତି ଟମାଟୋର ଯେମିତି ଯେଉଁ ଚୋପା ପଟଟା, ସେଇଟା ବି ଯେମିତି ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେଲେ ଆଉ କିଛି ଆମର ଦରକାର ନାହିଁ। ସକାଳୁ ସକାଳୁ ମାନେ ଭଦ୍ରକରେ ଏଇଭଳିଆ ଗରମ, ମୁଁ ଯଦି ସତରେ ଜାଣିଥାନ୍ତି ଭଦ୍ରକରେ ଏଇଭଳିଆ ଗରମ ହେଉଛି ବୋଲି, ମୁଁ ବାଙ୍ଗଲୋରରୁ ଜମା ବି ଏବେ ଆସିନଥାନ୍ତି। ମୋତେ ଆସିବାକୁ ପଡ଼ିଲା, ମୋର କିଛି କାମ ଥିଲା, ପର୍ସନାଲ୍ କାମ ଥିଲା, ମୁଁ ଆସିବାକୁ ମୋତେ ପଡ଼ିଲା। ପରନ୍ତୁ ଯଦି ସତରେ ଜାଣିଥାନ୍ତି ଏଇଭଳିଆ ଗରମ ହେଉଛି, ସକାଳୁ 9ଟା ଭିତରେ ଏଇଭଳିଆ ଝାଳ ବାହାରୁଛି, ତାହେଲେ ମୁଁ କଦାପି ଆସିନଥାନ୍ତି। ଆପଣମାନେ ଗୋଟେ ମୁଁ ଗୋଟେ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ଯଦି ଆପଣ ଫେସ୍ରୁ ଟ୍ୟାନ୍ ବାହାର କରିବାକୁ ଚାହୁଁଛନ୍ତି ନା, ଆଉ କିଛି ବି ଘରୋଇ ଜିନିଷ ଆପଣଙ୍କର ଫେସ୍ରେ କାମ କରୁନି, ଆପଣ ଯାହା ବି କରୁଛନ୍ତି ଗୋଟେ ଦିନ କାମ କରୁଛି, 2 ଦିନ ଦିନକୁ ସେଇ କଥା, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଫେସ୍ ୱାଶ୍ ମାନେ କହିବି ଏ ଖରା ଦିନ ପାଇଁ ସ୍ପେଶାଲି। ଓଡ଼ିଶା ତ ସବୁବେଳେ ଖରା, ଖାଲି ଶୀତ 2 ମାସ କି 3 ମାସ ଲାଗୁଛି। ଆପଣଙ୍କୁ ଗୋଟେ ବଢ଼ିଆ ଫେସ୍ ୱାଶ୍ କହିବି। ଯଦି ଆପଣ ମୋତେ କମେଣ୍ଟ ସେକ୍ସନରେ ମୋର 50ଟା କମେଣ୍ଟ ଫୁଲ୍ ହେଇଯିବ ନା, ତାହେଲେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଫେସ୍ ୱାଶ୍ କହିବି। ଆପଣ ସେ ଥରେ ୟୁଜ୍ କଲା ମାନେ ନା, ସେ ଫେସ୍ ୱାଶ୍ ଆପଣଙ୍କ ଫେସ୍ରୁ ସବୁଦିନ ପାଇଁ ଟ୍ୟାନ୍ ପଳେଇବ। ଆଉ ସେ ଫେସ୍ ୱାଶ୍କୁ ଆପଣ କନଷ୍ଟାଣ୍ଟଲି ଖରା ଦିନ ଯାକ ୟୁଜ୍ କରିବେ। ଆଉ କିଛି ବି ବେସନ, ହଳଦୀ, ଲେମ୍ବୁ, ଲୁଣ କିଛି ବି ଲଗେଇବା ଦରକାର ନାହିଁ। ଦେଖିଲେ ମୋ ଇଟଲିଟା କେତେ ସଫ୍ଟ ହେଇଛି? ମୁଁ ଆପଣଙ୍କୁ କହୁଥିଲି ନା ବହୁତ ସଫ୍ଟ ହେବ। ଦେଖନ୍ତୁ, ଦେଖନ୍ତୁ, ମାନେ ହାତକୁ ମାନେ ଏଇଟା ବହୁତ ଗରମ ଅଛି ବୋଲି ମୁଁ ଠିକ୍ସେ ଧରିପାରୁନି। ଦେଖିବେ, ବହୁତ ହି ନରମ, ମାନେ ତୁଳା ଭଳିଆ ପୁରା। ଦେଖନ୍ତୁ, ଫୁଟା ଫୁଟା ବି ହେଇଛି। ଏତେ ପାଟିକି ଏତେ ସଫ୍ଟ ଲାଗିବ ନା, ଛେନା ଖାଇଲା ଭଳିଆ ଆପଣଙ୍କୁ ଲାଗିବ। ଲିଟରାଲି କ୍ଷୀର ଛେନା ଛିଣ୍ଡେଇକି ଖାଇଲା ଭଳିଆ ଆପଣଙ୍କୁ ଲାଗିବ। ଏବେ ଚାଲନ୍ତୁ, ମୁଁ ଚଟଣିର ପ୍ରିପାରେସନ୍ଟା କରିଦିଏ, କାରଣ ଚଟଣି ବିନା ମୁଁ ଇଟଲି ଖାଇପାରିବିନି। ନହେଲେ ମଟର ତରକାରୀ। ମଟର ତରକାରୀ ତ କରିହେବନି, କାରଣ ବହୁତ ଟାଇମ୍ ଦରକାର। ମଟର ବି ମୁଁ ଭେଦେଇ ବି ନଥିଲି। ବାସ୍, ମୁଁ ଚଟଣି ଗ୍ରାଇଣ୍ଡିଙ୍ଗ କରିଦେଲି। ତା ଦେହରେ ଏକ୍ସଟ୍ରା ଖାଲି ପକେଇଛି ଲଙ୍କା ଟିକେ, କାରଣ ମୋତେ ରାଗ ବହୁତ ଖାଇବାକୁ ଭଲ ଲାଗେ। ମୁଁ ଲଙ୍କା ଟିକେ ପକେଇଛି, ଲୁଣ ଟିକେ, ବାସ୍। ଏବେ ମୁଁ ମୋ ପାଇଁ ରେଡ଼ି କରିବି। ମୋ ଥାଳିକି କିନ୍ତୁ ଜମା ଲୋଭ କରିବେନି, ହେଲା। ମୁଁ 5ଟା ଖାଉଛି, କାରଣ କାଲିଠୁ ମୁଁ କିଛି ଖାଇନି। କେବଳ ମୁଁ ପିଆ ପିଇ କରିକି ସୋମବାରେ ରୁହେ। ଆଉ ଆଜି ସକାଳୁ ଯେହେତୁ ମାନେ ହେଲା, ମୋ ପେଟରେ ଖାଲି ମୂଷା, ବିଲେଇ, କୁକୁର, ମାଙ୍କଡ଼ ସବୁ ଦୌଡ଼ିଲେ। ମୁଁ କହିଲି, ନାଇଁ, ମୁଁ ଆଗେ ଖାଇଦିଏ, ତାପରେ କ'ଣ ଖାଇବି ମୁଁ ଭାବିବି। ବାସ୍, ମୁଁ ମୋର 5ଟା ଇଟଲି ନେଲି। କେହି ଲୋଭ କରିବେନି। ଯଦି କିଏ ଖାଇବାକୁ ମାନେ ଚାହୁଁଛ, ମୋତେ ବରଂ କମେଣ୍ଟ ସେକ୍ସନରେ କୁହ, ମୋତେ ଆଡ୍ରେସ୍ ଦେବ, ମୁଁ ସେଣ୍ଡ କରିଦେବି। କିନ୍ତୁ ମୁଁ ମାନେ କରିବନି, ଲୋଭ ଜମା କରିବନି, ମୋ ପେଟ କାଟିବ। ଖାଇସାରିଲା ପରେ ଏତେ ରାଗ ଲାଗିଲା, ମୁଁ କହିଲି, ନାଇଁ, ଯାଉଛି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦିଏ। ପରନ୍ତୁ ତାପରେ କୋଲ୍ଡ ଡ୍ରିଙ୍କସ୍ ଦେଖୁ ଦେଖୁ ଇଚ୍ଛା ହେଲା, ଆରେ ପାନ ଅଛି, ଶ୍ୱଶୁର ଆଣିକି ପାନ ରଖିଥିଲେ, ରଜ ପାନ, ମୁଁ ଖାଇନଥିଲି। ବାସ୍, ରଜ ପାନ ଖଣ୍ଡେ ଧଇଲି, କାରଣ ଏତେ ପାଟି ପୋଡ଼ୁଥିଲା ଯେ ମୋତେ ଚିନି ଫିନି ପକାଇବାକୁ ଭଲ ଲାଗେନି, କାରଣ ମୋତେ ମିଠା ଜିନିଷ ଏତେ ପସନ୍ଦ ନୁହଁ। ଦେଖୁନାହାନ୍ତି କେତେ ରାଗ ଖାଉଛି ମୁଁ ଚଟଣିରେ। ବାସ୍, ମୁଁ ମୋ ପାନ ନେଇକି ଘରକୁ ଗଲି। ଏସି ଦେଇକି ଏନ୍ଜୟ କରିବି। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ସକାଳ ବ୍ରେକଫାଷ୍ଟ କ'ଣ କଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ କହିବେ।